ଓଡ଼ିଶା ଜିଲ୍ଲାର ଓଡ଼ିଆ ପିଲା ହେଲେ ଓଡ଼ିଆ ଆସୁନି କି ଓଡ଼ିଆ ପଢ଼ୁନାହାନ୍ତି। ନିଯୁକ୍ତି ଆଶାରେ ଛତିଶଗଡ଼ ମୁହାଁ ସୀମାନ୍ତ ପିଲା। ସୀମାନ୍ତ ଓଡ଼ିଆ ପିଲାଙ୍କ ପାଇଁ ନଥିଲା ଚବିଶ ବର୍ଷର ବିଜେଡି ସରକାରର ଦରଦ। ନବୀନ ସରକାରର ଅବହେଳାରୁ ମାତୃଭାଷା ଭୁଲି ଗଲେଣି ଛାତ୍ରଛାତ୍ରୀ। ଓଡ଼ିଶା ସୀମାନ୍ତ ନବରଙ୍ଗପୁର ଜିଲ୍ଲାର କୁନ୍ଦେଇ ପଞ୍ଚାୟତର ଖିଲୋଲି ଗାଁ ଗାଁଠୁ ମାତ୍ର ଗୋଟିଏ କିଲୋମିଟର ପରେ ଆରମ୍ଭ ହୁଏ ଛତିଶଗଡ଼ ଇଲାକା। ଏଠି ରହିଛି ଘୁଟକେଲ ଗାଁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏଠି ପ୍ରଥମରୁ ଦ୍ୱାଦଶ ଯାଏଁ ପାଠ୍ୟକ୍ରମ ରହିଛି, ହେଲେ ଏ ସ୍କୁଲରେ ଓଡ଼ିଆ ପଢ଼ାଯାଏନି। ପିଲା ଏଠି ହିନ୍ଦୀରେ ପଢ଼ୁଛନ୍ତି। ଛତିଶଗଡ଼ର ଏ ସ୍କୁଲରେ ନବରଙ୍ଗପୁର ଜିଲ୍ଲାର ଅନେକ ପିଲା ପଢ଼ିବାକୁ ଆସୁଛନ୍ତି। ଦଶମ ପରେ ଏକାଦଶ ଓ ଦ୍ୱାଦଶ ପଢ଼ିବା ପାଇଁ ମାତ୍ର 530-590 ଟଙ୍କା ଫି ଦେବାକୁ ପଡ଼ୁଛି। ଛତିଶଗଡ଼ରେ ଯୁକ୍ତ ଦୁଇ ପାଠ ସରିବା ପରେ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରିର ବ୍ୟବସ୍ଥା ଥିବାରୁ ଓଡ଼ିଶା ପିଲାଏ ଏଠୁ ଶିକ୍ଷା ଗ୍ରହଣ କରୁଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶା ସୀମାନ୍ତରେ ରହୁଥିବା ଏ ପିଲାଙ୍କ ସହ ସେମାନଙ୍କ ପରିବାର ବି ଓଡ଼ିଆ ଛାଡ଼ି ହିନ୍ଦୀ ଓ ଛତିଶଗଡ଼ି ଭାଷାରେ କଥା ହେଉଛନ୍ତି। ଗୁଟକେଲ ପଢାଇ କରନେ ଯାତି ହୁଁ ଛତିଶଗଡ଼ ପର ହୈ ଗୁଟକେଲ କ୍ୟୁକି ୟହାଁ 12ବି କେ ବାଦ ନା ଫିସ୍ କମ୍ ଲଗତା ହୈ ଔର ଓଡ଼ିଶା ମେ ଜ୍ୟାଦା ହୈ ବହୁତ ଫିସ୍ ଦେନା ପଡତା ହୈ ତବ କୁଛ ନୌକରୀ ମେ ଲଗତେ ହୈ ଘର ବାଲେ ମତଲବ ପଢା ରହେ ଶୁରୁ ସେ ତୋ ଔର ଇସ୍ ତରଫ ତୋ କଲେଜ ମେ ଫିସ୍ ବି ବହୁତ ଲଗତା ହୈ ହମାରେ ଗାଁ ସେ ବି 3-4 ଔର ଆତେ ହୈ ଆରନ ସେ ଆତେ ହୈ ଔର କାନାଧି ସେ ବି ଆତେ ହୈ टेंथ के बाद अगर कुछ करना चाहो तो कुछ ना कुछ छत्तीसगढ़ में मिल जाते हैं। यहाँ उड़ीसा में कम से कम 10,000-12,000 रुपये कुछ फीस लगता है, पर छत्तीसगढ़ में ऐसा कुछ नहीं है। बोलने से 150 रुपये फीस में ऑलरेडी 11वीं प्लस 1 प्लस 2 करते हैं। अब फैसिलिटी सब चीज़ है सर, वहाँ भी स्टाइपन वगैरह मिलता है, लेकिन क्या है उड़ीसा खोने के नाते कुछ भी फैसिलिटी नहीं मिलता। वहाँ ड्रेस यूनिफॉर्म स्कूल से जो मिलना चाहिए सब चीज़ मिलता है। मैं उड़ीसा सरकार से ये बोलना चाहता हूँ कि इसी तरह से बच्चे को मतलब वो फैसिलिटी मिलना चाहिए जो छत्तीसगढ़ में मिलता। उड़ीसा पिला हेले पाठ पढ़ुछंती छत्तीसगढ़ रे, एक खबर किंतु नाही पीओंको पाखरे। से कहिछंती पिलांको पई सरकारंको पक्षरु समस्त व्यवस्था करा जायछि। ଓଡ଼ିଶା ପିଲା କାହିଁକି ଛତିଶଗଡ଼ରେ ପାଠ ପଢ଼ିବାକୁ ଯାଉଛନ୍ତି ତାର ତଦନ୍ତ କରାଯିବ, ଅଭିଭାବକଙ୍କୁ କାଉନ୍ସେଲିଂ କରାଯିବ। ଯହାଁ ବଚ୍ଚୋଁ କେ ଲିଏ ଫେସିଲିଟି ଜୋ ହୈ ଉନକୋ 9 ସେ 10 ତକ କେ ପାଠ୍ୟ ପୁସ୍ତକ ଦିଆ ଜାତା ହୈ ଔର ଛାତ୍ରବୃତ୍ତି ଦିଆ ଜାତା ହୈ, ଲେକିନ ଓଡ଼ିଶା ଅଦର ଷ୍ଟେଟ କେ ବଚ୍ଚୋଁ କୋ ଛାତ୍ରବୃତ୍ତି ନହିଁ ଦି ଜାତି କ୍ୟୁକି ଛତିଶଗଡ଼ ଜୋ ଛାତ୍ରବୃତ୍ତି ପୋର୍ଟାଲ ମେ ଉନକା ଜୋ ନାମ ଜୋ ହୈ ଏକ୍ସେପ୍ଟ ନହିଁ ହୋତା। और यहाँ की रिजल्ट बहुत ही 12 क्लास में डिस्ट्रिक्ट में बढ़िया ही रहता है, इसलिए बच्चे जो है पढ़ने के लिए ज़्यादा उत्सुक होते हैं। हम तो गवर्नमेंट बहुत प्रकार फैसिलिटी प्रोवाइड कर पिलां करो स्कूल को आग्रह आकृष्ट के आसाई पाई कौन पाई जाती तदंत पर जना पड़े कौन पाई जाती कौन नहीं पुणी आउ थे फेर आने आमर तो ये ड्रॉप आउट पिला नील कर सरकार लक्ष्य अच्छे चेस्टा कर बहुत पिला भी आम ड्रॉप आउट पिला सब एनरोल हेले कौन पाई जाऊँ न जाने आम तार ये जो पिला बैक करवा कथा जाणी हम ना कौन पाई जाऊँ जाणी हूँ नहीं भाषा पाई जाऊँ ना कौन पाई जा जाणी हूँ ना। କେବଳ ନବରଙ୍ଗପୁର ନୁହେଁ, ଏମିତି ଅନେକ ସୀମାନ୍ତ ଜିଲ୍ଲାର ପିଲାଏ ନିଜ ମାତୃଭାଷା ଓଡ଼ିଆ ଛାଡ଼ି ସୀମାବର୍ତ୍ତୀ ରାଜ୍ୟର ଭାଷାକୁ ଆପଣାଉଛନ୍ତି। 24 ବର୍ଷର ବିଜେଡି ସରକାର ସମୟରେ ଓଡ଼ିଶାର ସୀମା ଭାଷା ଓ ସଂସ୍କୃତି ଉପରେ ବାରମ୍ବାର ହେଉଛି ଆକ୍ରମଣ। ଏବେ ରାଜ୍ୟରେ ସରକାର ବଦଳିଛି, ନୂଆ ବିଜେପି ସରକାର ଓଡ଼ିଶାର ସୀମା ଭାଷା ଓ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ନୂଆ ନୂଆ ଯୋଜନାମାନ ପ୍ରସ୍ତୁତ କରୁଛି। ଆଶା ଏ ଦିଗରେ ରାଜ୍ୟ ସରକାର ଯଥେଷ୍ଟ ଯତ୍ନବାନ ହେବେ। ଉବରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।